ଅଦିନ ମେଘଠୁ କ'ଣ ବା ଆଶା କରିବ ତମେ? ଏଇଆ ନା କିଛି ସମୟ ଭିଜିବା ଆଉ ପୁଣି ଚାହିଁ ରହିବା। ଆମ ଭିତରେ ସମ୍ପର୍କ କ'ଣ? କ'ଣ ପାଇଁ ମୁଁ ତୋ ସହ କଥା ହେବି? ସେଦିନ ମୁଁ ବ୍ଲକ୍ କରିଦେବି କହିଲାରୁ ମୋତେ ସେ କହିଲା ଆଇ ରିଏଲି ଲଭ୍ ୟୁ ଏସଏସ୍। ମୁଁ ପଚାରିଲି କ'ଣ ନ ଦେଖି ନ ଜାଣି ପ୍ରେମ ହେଇଗଲା? ତା ଆନ୍ସରଟା ମୁଭି ଷ୍ଟାଇଲର ଥିଲା। ହେଲେ ସେଇ ଝିଅଟା ଯେ 6 ବର୍ଷ ମୋ ସାଥ ଦବ, ଏଇଟା ତ ମୋର ତାଠୁ ଆଶା ନଥିଲା। ସେ ଯାହା ବି ହଉ, 6 ବର୍ଷ ଭିତରେ ପାଖାପାଖି ଆମେ 600 ପ୍ରମିସ୍ କରି ନେଇଥିଲୁ କି କେବେ ଅଲଗା ହବାନି। କିଛି ବି ହେଇଯାଉ ମୁଁ ତମ ସାଥ ଛାଡ଼ିବେନି, ତମ ବିନା ଆଉ କାହାକୁ କେବେ ନିଜର କରିପାରିବେନି। ଆଜିକି ବୋଧେ ବର୍ଷେ ଉପରେ ହେଇଯିବ ତା ବାହାଘର। ମୁଁ ତ ମୋ ଜାଗାରେ ଠିକ୍ ଅଛି, ବାକି ସେ ଝିଅଟା ଆଉ କାହାର ହେଇଗଲା। ମାନୁଛି ମୋ ପାଇଁ ବହୁତ ଲଢ଼ିଛି, ବହୁତ ମାଡ଼ ଗାଳି ଖାଇଛି, ଯଥା ସମ୍ଭବ ଚେଷ୍ଟା କରିଛି। ହେଲେ ଭାଗ୍ୟ ଉପରେ ମୋର ବିଶ୍ୱାସ ନଥିଲେ ବି ମୁଁ ଆଜି ବିଶ୍ୱାସ କରିବାକୁ ବାଧ୍ୟ ହେଇଯାଇଛି। ଏଇଆ କି ଟ୍ରୁ ଲଭ୍ ଭାଗ୍ୟରେ ଥିଲେ ମିଳେ। ହେଲେ ମୁଁ ମୋ ଅଧୁରା ପ୍ରେମକୁ ନେଇ ଖୁସିରେ ଅଛି। ଛାଡ଼, ମୁଁ ଲେଖିଥିଲି କି ମୋ ସପନର ସେଇ ଉଜୁଡ଼ା ଘରଟିକୁ ଆଜି ଯେବେ ଦେଖେ, ପ୍ରତିଶ୍ରୁତିର କାନ୍ଥ ଗୁଡ଼ା ଫାଟିଯିବାର ଦିଶେ। ସ୍ମୃତି ଗୁଡ଼ା ଏଣେ ତେଣେ ବିଞ୍ଚି ହେଇଯାଇଥିବାର ଦିଶେ। ସେଇ ସ୍ମୃତି ଗୁଡ଼ା ଏକା ସାଉଁଟି ଚାଲିଛି। ଆଜିର ପ୍ରେମ ପକ୍ଷୀମାନଙ୍କୁ ବାଣ୍ଟି ମୁଁ ଚାଲିଛି।